ନିଶ୍ଚୟ ସମସ୍ତ ଧାମନଗର ଅଧିବାସୀ ଭଦ୍ରକ ଜିଲ୍ଲାର ସମସ୍ତ ମୁରବୀ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି ଯେ ଏ ଲଢ଼େଇ ବିକାଶ ଏ ଲଢ଼େଇ ପ୍ରଗତି ପାଇଁ ଲୋକଙ୍କ ସୁଖ ଦୁଃଖ ସାଥୀ ପାଇଁ ଯେ ସେଥିପାଇଁ ଯେ ମୁଁ ଆଜି ନିରାଡମ୍ବର ଭାବରେ ପଦଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି ଯେ ସେଇ ଜନସାଧାରଣଙ୍କର ଆଶୀର୍ବାଦ ଶ୍ରଦ୍ଧା ସ୍ନେହ ସମ୍ବଲକୁ ନେଇ ପାଥେୟ କରି ମୁଁ ନିର୍ବାଚନ ଲଢ଼ିବା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି। ଯୋଉ କଥା କୁହାଯାଉଛି ଯେହେତୁ ଷ୍ଟ୍ରାଟେଜି ବିଜେଡି ଗୋଟାଏ ପଟେ ବିଜେଡି ଆଉ ଗୋଟେ ପଟେ ବିଜେପି ରହିଥିବା ବେଳେ ଆପଣଙ୍କ କଣ ନେଇକି ନିର୍ବାଚନ ମଇଦାନକୁ ଏ ମୁଦା ସ୍ୱାଭିମାନର ମୁଦା ଏ ସ୍ନେହ ଶ୍ରଦ୍ଧାର ମୁଦା ସଂଗଠନର ମୁଦା ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ସରକାରକୁ ମୁଁ ଏଠି ଆପଣମାନଙ୍କ ପାଖରେ ପହଞ୍ଚେଇଛି ଏବଂ ସଂଗଠନ ସହିତ ଥିଲି ପ୍ରତ୍ୟେକଟି ଧାମନଗର ଅଧିବାସୀମାନଙ୍କ ସହିତ ଥିଲି ଯେ ସେଥିପାଇଁ ମୋ ଧାମନଗର ମା ଗୁରୁଜନ ଯୁବକ ଛାତ୍ର ସମସ୍ତେ ମୋତେ କହିଲେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କରନ୍ତୁ ଏବଂ ସେହି ନିଷ୍ପତ୍ତିରେ ମୁଁ ଆଜି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର କରିବା ପାଇଁ ପଦଯାତ୍ରା କରିଯାଉଛି। କଥା କୁହାଯାଉଛି ଯେହେତୁ ଦୀର୍ଘ ଦିନ ଧରି ବିଜେଡିରେ ଆପଣ ସକ୍ରିୟ ଥିଲେ ପୂର୍ବତନ ଦୁଇ ଥର ବିଧାୟକ ହୋଇଥିଲେ ଏବଂ ଗତ ସାଧାରଣ ନିର୍ବାଚନ ପରାସ୍ତ ହୋଇଥିଲେ ତେବେ ବିଜେଡି କାହିଁକି ଆପଣଙ୍କୁ ଅଣଦେଖା କଲେ ଭାବୁଛନ୍ତି? କୌଣସି କୁଚକ୍ରୀ ଗୋଷ୍ଠୀ ଯିଏକି ମୋତେ ହରାଇବା ପାଇଁ ଥିଲେ ସେଇ କୁଚସ୍ତ୍ରୀ ଗୋଷ୍ଠୀକୁ ଜବାବ ଦେବା ପାଇଁ ଧାମନଗର ସମସ୍ତ ଅଧିବାସୀ ମୋର ମା ମୁରବୀ ବୁଜୁର୍ଗ ସମସ୍ତେ ଚାହୁଁଛନ୍ତି ଯେ ଆପଣ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରନ୍ତୁ। କୁହାଯାଉଛି ରାଜେନ୍ଦ୍ର ଦାସ କୋଉ ବଳ ନେଇକି ନିର୍ବାଚନ ଯେହେତୁ ଆପଣଙ୍କ ପାଖରେ ଯୋଉ ଟ୍ରାଜେଡି ରଖିଛି ବିଜେଡି ମହିଳା କାର୍ଡ ଖେଳିଛି ଏବଂ ଗୋଟେ ପଟେ ବିଜେପି ତାର ସିମ୍ପାତି ଭୋଟ ରହିଛି ଆପଣ କୋଉ ଭୋଟ ନେଇକି ଆପଣ ସିମ୍ପାତି ମୋ ପାଖରେ ଅଛି କାହିଁକିନା ଧାମନଗର ଅଧିବାସୀ ଜାଣିଛନ୍ତି ଯେ ଏଠି କୁଚକ୍ରୀ ଗୋଷ୍ଠୀ ମୋତେ ହରାଇଥିଲେ ସେଇ କୁଚକ୍ରୀ ଗୋଷ୍ଠୀ ପାଇଁ ମୁଁ ହାରିଥିଲି ଏବଂ ଆଜି ତା ପଥ କ୍ଲିଅର ହେଇଯାଇଛି ଯେ ଧାମନଗର ଅଧିବାସୀ ପ୍ରତ୍ୟେକଟି ମା ପ୍ରତ୍ୟେକଟି ଗୁରୁଜନ ପ୍ରତ୍ୟେକ ବୁଜୁର୍ଗ ସମସ୍ତେ ଯେ ମୋ ସହିତ ଅଛନ୍ତି ଆଶୀର୍ବାଦ ଦେଉଛନ୍ତି ସ୍ନେହ କରୁଛନ୍ତି ସଂଗ୍ରାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। କୁହାଯାଉଛି ଗତକାଲି ଠାରୁ ଯୋଉ ଚର୍ଚ୍ଚା ଜୋର ଧରିଥିଲା ଏବଂ ମାନଭଞ୍ଜନ ପାଇଁ ବିଧାୟକ କତିରୁ ଆରମ୍ଭ କରିକି ସମସ୍ତେ ଆପଣଙ୍କର ପ୍ରୟାସ କରିଥିଲେ କିନ୍ତୁ କଣ ଆକ୍ଚୁଆଲି ଘଟଣା କଣ ଘଟିଲା ଆଜ୍ଞା ଆପଣ ଦେଖିପାରୁଛନ୍ତି ଯେ କିଏ କୁଚକ୍ରୀ ଗୋଷ୍ଠୀ ଏବଂ କିଏ ନାୟକ ମୋର ନାୟକ ହେଲେ ଧାମନଗର ଅଧିବାସୀ ମୋର ନାଁ ମହାନାୟକ ହେଲେ ପ୍ରତ୍ୟେକଟି ଜନସାଧାରଣ ଧାମନଗର ଅଞ୍ଚଳର।